ଆରମ୍ଭକୁ ଜୟ ଜଗନ୍ନାଥ। କେଉଁଝର ଜିଲ୍ଲା ହରିଚନ୍ଦପୁର ବ୍ଲକର ହରିଚନ୍ଦପୁର ରଞ୍ଜନ ସାହୁ କହୁଥିଲି। ଭାଇ ମୋ ଗାଡ଼ିରେ ସକାଳେ 8ଟା ସାଢ଼େ 8ଟା ବେଳକୁ ଯଦି ଫାଟି ଯାଇଥିଲା ଚକା ଆଉ ଟାୟାର ବସି ଯାଇଥିଲା। ତାପରେ ମହାସଂଘରେ ପକେଇଥିଲି, ମୁଁ ପିନ୍ ଦେଇଥିଲି। ଆଉ ଯାହା ମହାସଂଘ ଭାଇମାନେ ଆସିଲେ ସାହାଯ୍ୟ କଲେ। ଆଉ ବର୍ତ୍ତମାନ ସୁଦ୍ଧା ମୋ ଗାଡ଼ି ଟାୟାର ଫାୟାର ଲାଗିଗଲା। ସେ ଭାଇମାନେ ଅଛନ୍ତି ବର୍ତ୍ତମାନ, ସେ ଭାଇମାନଙ୍କ ନାଁ ତ ମୁଁ ଜାଣିନି। ରାଜା ଭାଇ ଉପଦେଷ୍ଟା କେଶିଅର। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବାସୁଦେବପୁର ବ୍ଲକରେ ମୁଁ କେଶିୟର ହିସାବରେ କାର୍ଯ୍ୟ କରୁଛି। ଇଏ ଭାଇ ଆମର ଯେଉଁ ଜାଗା ଉପରେ ଖରାପ ହେଇଛି ସେ ଜାଗା ଉପରେ ଇଏ ଅଛନ୍ତି ସମ୍ପାଦକ। ଇଏ ଅଛନ୍ତି ସନାତନ ମଣ୍ଡଳ, ଯିଏକି ସମ୍ପାଦକର କାର୍ଯ୍ୟ କରୁଛନ୍ତି। ଆଉ ଇଏ ହେଉଛି ମୋର ସହକର୍ମୀ। ଆଉ ଇଏ ମୋର ଆଗଧାରର ଗୋଟେ ପିଲାଟେ। ଇଏ ଭାଇଙ୍କର ଆଜି ପ୍ରୋବ୍ଲେମଟା ହେଇଥିଲା। ସେ ଫୋନ୍ ଜରିଆରେ ଭଦ୍ରକରୁ ଫୋନ୍ ଆସିଲା ଯାଇକି ଏମିତି ଆପଣଙ୍କର ରାସ୍ତାରେ ଖରାପ ହେଇଛି, ଯାଇକି ଆମେ ସବୁ ଆସିଲୁ। ଆସିକି ଜଗ ରଡ଼ ଆପଣ ସହଯୋଗ ଯେତେ ହେଇପାରିଲା ଆମ ଭିତରେ ଆମେ କଲୁ। ଆଉ ଏଇ ଭାଇଚାରାଟା ବନେଇ ରହୁ। ଆମକୁ ଏତିକି ଆମେମାନେ ଏତିକି କହୁଛୁ ଯେ କି ଆଗାମୀ ଦିନରେ ଯେକୌଣସି ଭାଇ ଯାହାକୁ ଦେଖିବେ ରାସ୍ତା ପାଖରେ ଅଟକିକି ନିଶ୍ଚୟ ପଚାରିବେ ଭାଇ କ'ଣ ହେଇଛି। ଏଇଟା ମୁଁ ଉମ୍ମିଦ ରଖୁଛି ଆପଣମାନେ କରିଥିଲେ ଆପଣମାନେ ସହଯୋଗ ପାଇବେ। ଆପଣମାନେ ତ ଏମିତି ଦେଖିକି କିଛି ଲୋକ ବି ପଳେଇ ହେଉଛନ୍ତି, ଏମିତି ଡ୍ରେସ୍ଟା ତ ପିନ୍ଧେଇଛନ୍ତି ସତ୍ୟ, କିନ୍ତୁ କାର୍ଯ୍ୟରେ କେହି ରହୁନାହାନ୍ତି। ରାଜା ଭାଇ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ, ନମସ୍କାର। ଦେଇଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ଗାଡ଼ି ନମ୍ବରଟା ଟିକେ ନେବେ। ବାସ ଓକେ ଓକେ। ତାଙ୍କୁ ଭାଇଙ୍କୁ ପଠେଇ ଦିଅ, ସେ ତାଙ୍କ ଜିଲ୍ଲାର ପକାନ୍ତୁ। ସେ ମାନେ ଏମାନେ ଇଏଟା ହେଉଛି କ'ଣ, ଆଠଟା କତରୁ ଏତେ ସଂଘ ରହିକି 8ଟା ପର୍ଯ୍ୟନ୍ତ ନେଇଯିବ ଆଉ ତୁମେ ପାଣି। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ କୁଷ୍ଟପୁର ପାଖରେ ଅଛୁ। ଭାଇଙ୍କ ଗାଡ଼ିଟା ବର୍ତ୍ତମାନ ଆଲାଉଡ଼ି ଗାଡ଼ି।